बहुदिन तଳର କଥା। ଗୋଟେ ନଦୀ କୂଳରେ ଗୋଟେ ଜାମୁକୋଳି ଗଛ ଥିଲା। ଆଉ ସେଇ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ରହୁଥିଲା। ମାଙ୍କଡ଼ ବହୁତ ଚାଲାକ। ଆଉ ସେ ଜାମୁକୋଳି ବହୁତ ମିଠା ଥିଲା। ଆଉ ମାଙ୍କଡ଼ ପ୍ରତ୍ୟେକ ଦିନ ଜାମୁକୋଳି ଖୁସିରେ ଖାଉଥିଲା। କାହିଁକି ନା ଜାମୁକୋଳି ତ ବହୁତ ମିଠା ଥିଲା। ସେଥିପାଇଁ ସେ ଖାଉଥିଲା ଆଉ ଏ ଗଛରୁ ସେ ଗଛକୁ ଡିଆଁ ମାରୁଥିଲା। ଆଉ ତାକୁ ଡିଆଁ ମାରିବା ଭାରି ପସନ୍ଦ ଥିଲା। ଏବଂ ସେଇଠି ଯେଉଁ ନଦୀ ଥିଲା ସେ ନଦୀରେ ଦିଟା କୁମ୍ଭୀର ରହୁଥିଲେ। କୁମ୍ଭୀର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଦିନେ ପୁଅ କୁମ୍ଭୀର ନଦୀକୁ କୂଳ ଆଡ଼େ ବୁଲିବା ପାଇଁ ଲାଗିଲା। କିଛି ସମୟ ଦେଖିଲା ପରେ ସେ ଗଛ ମୂଳରେ ଯାଇକି ଆରାମ କରିବା ପାଇଁ ବସିଲା। ମାଙ୍କଡ଼ କୁମ୍ଭୀରକୁ ଦେଖି ଭାରି ଖୁସି ହେଇଗଲା। କାହିଁକି ନା ମାଙ୍କଡ଼ର କେହି ସାଙ୍ଗ ନଥିଲେ। ତାକୁ ଦେଖିକି ସେ ଭାବିଲା, କୁମ୍ଭୀର ଯଦି ମୋ ସାଙ୍ଗ ହୋଇଯିବ ତାହେଲେ କେତେ ଭଲ କଥା। ଆମେ ଦୁଇ ଜଣ ସାଙ୍ଗ ହେଇକି ଖେଳିବୁ ବୁଲିବୁ। ମୁଁ କୋଳି ତୋଳିକି ଦେବି, ସେ ଖାଇବ ଭାବିକି ତା ପାଖକୁ ଗଲା। ଏବଂ ମାଙ୍କଡ଼ କୁମ୍ଭୀର ପାଖକୁ ଯାଇ କହିଲା, ଆପଣ ମୋର ଅତିଥି, ଦୟାକରି ଭୋଜନ ଗ୍ରହଣ କରନ୍ତୁ। ମାଙ୍କଡ଼ କୁମ୍ଭୀର ପାଇଁ ବହୁତ ସାରା ଜାମୁକୋଳି ଦେଲା। କୁମ୍ଭୀର ତାକୁ ଖାଇନେଲା। ଜାମୁ ବହୁତ ମିଠା ଥିଲା। ଜାମୁକୋଳି ଖାଇ କୁମ୍ଭୀର ମନ ଆନନ୍ଦରେ ମାଙ୍କଡ଼କୁ ଧନ୍ୟବାଦ ଜଣାଇଲା। ଆଉ ଧନ୍ୟବାଦ ଜଣାଇ ଖୁସି ମନରେ ଘର ଆଡ଼କୁ ଗଲା ସେ। କୁମ୍ଭୀର ଏମିତି ପ୍ରତ୍ୟେକ ଦିନ ନଦୀ କୂଳକୁ ଆସିବାକୁ ଲାଗିଲା ଏବଂ ମାଙ୍କଡ଼ ଯେଉଁ ଜାମୁକୋଳି ଦେଉଥିଲା ତାର ଆନନ୍ଦ ଉଠାଉଥିଲା। ବହୁତ କମ୍ ସମୟରେ ହିଁ ଦୁହେଁଙ୍କର ଭଲ ସାଙ୍ଗ ହୋଇଗଲେ। ଦୁଇ ଜଣ ଯାକ ବହୁତ କଥାବାର୍ତ୍ତା ହୋଇ ଦୁହେଁ ଦୁହିଁଙ୍କର ସାଙ୍ଗରେ ସମୟ ଅତିବାହିତ କଲେ। ସବୁଦିନ ଏଇଭଳି ଏକା ସାଙ୍ଗରେ ପହଁରୁଥିବା, ଫଳ ଖାଉଥିଲେ ଏବଂ ଦିନ ସାରା ସୂର୍ଯ୍ୟ କିରଣର ଆନନ୍ଦ ନେଉଥିଲେ। ଦିନେ କୁମ୍ଭୀର ନିଜ ସ୍ତ୍ରୀ ପାଇଁ କିଛି ଜାମୁକୋଳି ମାଗିଲା। ମାଙ୍କଡ଼ ଖୁସିରେ ଜାମୁକୋଳି କୁମ୍ଭୀରକୁ ଦେଲା ଓ କୁମ୍ଭୀର ନିଜ ସ୍ତ୍ରୀ ପାଇଁ ଜାମୁକୋଳି ନେଇକି ଗଲା। ସେ ମାଙ୍କଡ଼ର ପୂରା କାହାଣୀ ନିଜ ସ୍ତ୍ରୀକୁ କହିଲା। ଜାମୁକୋଳି ଖାଇସାରି କୁମ୍ଭୀରର ସ୍ତ୍ରୀ ବହୁତ ଖୁସି ହେଲା ଜାମୁକୋଳି ଖାଇ। କାହିଁକି ନା ଜାମୁକୋଳି ବହୁତ ମିଠା ଥିଲା ଆଉ ତାକୁ ବହୁତ ପସନ୍ଦ ବି ଥିଲା। କୁମ୍ଭୀରର ସ୍ତ୍ରୀ ଜାମୁକୋଳି ଖାଇ କହିଲା, ଯଦି ଜାମୁକୋଳି ଏତେ ମିଠା ତାହେଲେ ମାଙ୍କଡ଼ ତ ସବୁଦିନ ଜାମୁକୋଳି ଖାଉଛି, ତ ତା କଲିଜା କେତେ ମିଠା ହୋଇନଥିବ। ଏହା ଭାବି ସାଙ୍ଗେ ସାଙ୍ଗେ କୁମ୍ଭୀରକୁ କହିଲା ତା ସ୍ତ୍ରୀ, ତମେ କ'ଣ ମୋ ପାଇଁ ମାଙ୍କଡ଼ର କଲିଜା ଆଣିକି ଦେବ? ତୁମେ ଏ କ'ଣ କହୁଛ? ତୁମେ ଥଟ୍ଟା କରୁଛ ନା? କ'ଣ ତୁମେ ମାଙ୍କଡ଼କୁ ମୋଠୁ ବେଶୀ ଭଲ ପାଅ? ଯଦି ତୁମେ ମୋତେ ଭଲ ପାଅ ତାହେଲେ ମୋତେ ମାଙ୍କଡ଼ର କଲିଜା ଆଣିକି ଦିଅ, ନହେଲେ ମୁଁ କିଛି ଖାଇବି ନାହିଁ, କହିଲା କୁମ୍ଭୀରର ସ୍ତ୍ରୀ। କୁମ୍ଭୀର ତା ସାଙ୍ଗକୁ ମାରିବାକୁ ଚାହୁଁନଥିଲା, କିନ୍ତୁ ତା ପାଖରେ ଆଉ କିଛି ଉପାୟ ବି ନଥିଲା। ଏବେ କୁମ୍ଭୀରକୁ ସବୁଠୁ ଭଲ ସାଙ୍ଗକୁ ତାର ଆଘାତ ଦେବାର ଥିଲା। କୁମ୍ଭୀର ବହୁତ ଡରି ଯାଇଥିଲା। ସେ ତା ସାଙ୍ଗକୁ ଏମିତି କଥା କେମିତି ପଚାରିଥାନ୍ତା। ସେଇଥିପାଇଁ ସେ ଗୋଟେ ଯୋଜନା ପ୍ରସ୍ତୁତ କଲା ଓ ମାଙ୍କଡ଼ ପାଖକୁ ପହଞ୍ଚିଲା। କୁମ୍ଭୀର ଦୁଃଖ ମନରେ ପହଞ୍ଚିଲା ମାଙ୍କଡ଼ ପାଖରେ ଓ ମାଙ୍କଡ଼କୁ କହିଲା, ସାଙ୍ଗ, ମୋ ସ୍ତ୍ରୀ ଆଜି ମୋତେ ବହୁତ ରାଗିଛି। କାହିଁକି ନା ମୁଁ ତମକୁ କେବେ ଘରକୁ ଡାକିନି। ସେଇଥିପାଇଁ ଆଜି ତମେ ଆମ ଘରକୁ ଖାଇବା ପାଇଁ ଆସିବ ରାତିରେ। ସେ ତୁମ ସହ ଦେଖା କରିବାକୁ ଚାହୁଁଛି। ମୁଁ ତାକୁ ତୁମ ବିଷୟରେ ବହୁତ କିଛି କହିଛି, ସେଥିପାଇଁ ତୁମେ ନିହାତି ଆସ। ମାଙ୍କଡ଼ କହିଲା, ମୁଁ ତମ ନିମନ୍ତ୍ରଣ ସ୍ୱୀକାର କରିଛି, କିନ୍ତୁ ମୁଁ ତୁମ ସହ କେମିତି ଯିବି? ମୁଁ ତ ପହଁରିବା ଜାଣିନି। କୁମ୍ଭୀର କହିଲା, ଚିନ୍ତା କରନି ବନ୍ଧୁ, ଆସ ମୋ ପିଠିରେ ବସ, ମୁଁ ନେଇକି ଯିବି। ମାଙ୍କଡ଼ ଖୁସିରେ କୁମ୍ଭୀରର ପିଠିରେ ବସିଗଲା ଓ ସେମାନେ ଘରକୁ ଗଲେ। ମାଙ୍କଡ଼କୁ ମାରିବା ଆଶାରେ ଗଭୀର ପାଣି ଆଡ଼କୁ ଜୋରରେ ଯିବାକୁ ଲାଗିଲା। କୁମ୍ଭୀର ଏହା ଦେଖି ମାଙ୍କଡ଼ ଡରିଗଲା ଓ କହିଲା, ବନ୍ଧୁ ଟିକେ ଧୀରେ ଚାଲ। କୁମ୍ଭୀର ଭାବିଲା ଏବେ ସେ ତା ଅସଲି କଥା କହିଦେବ, କାହିଁକି ନା ନଦୀ ମଝିରୁ ମାଙ୍କଡ଼ କୁଆଡ଼େ ବି ଯାଇପାରିବ ନାହିଁ। କୁମ୍ଭୀର ସବୁ କଥା କହିଲା ମାଙ୍କଡ଼କୁ, ତୁମେ ଦିନ ରାତି ମିଠା ଫଳ ଖାଉଛ ତ? ତୁମ କଲିଜା କେତେ ମିଠା ହୋଇନଥିବ, ସେଥିପାଇଁ ମୋ ସ୍ତ୍ରୀ ତୁମ କଲିଜା ଖାଇବାକୁ ମନ ବଳେଇଛି। ଏକଥା ଶୁଣି ମାଙ୍କଡ଼ ଅବାକ୍। ତା ସାଙ୍ଗ ପାଖରୁ ସେ ଏମିତି କେବେ ଆଶା କରିନଥିଲା। ସେ ଚୁପ୍ ରହିଲା ଓ ବୁଦ୍ଧିମତ୍ତାର ସହ କହିଲା, ଆରେ ସାଙ୍ଗ, ତୁମେ ମୋତେ ଆଗରୁ କହିଲନି, ତାହେଲେ ମୁଁ ମୋ କଲିଜା ସାଙ୍ଗରେ ଆଣିଥାନ୍ତି। ମୁଁ ତ ମୋ କଲିଜା ଜାମୁକୋଳି ଗଛ କରଡ଼ରେ ଲୁଚେଇ ରଖିଛି। ଚାଲ ନଦୀ କୂଳକୁ
ଓ ମୋ କଲିଜା ଆଣିବା ଏବଂ ତୁମ ସ୍ତ୍ରୀଙ୍କୁ ଦେବା, ସେ ଖୁସି ହୋଇଯିବେ। ବୋକା କୁମ୍ଭୀର ତା କଥା ମାନି ନଦୀ କୂଳକୁ ଗଲା। ଯେମିତି ନଦୀ କୂଳକୁ ପହଞ୍ଚିଛି, ମାଙ୍କଡ଼ ଡେଇଁକି ଗଛ ଉପରକୁ ଗଲା। ଏତେ ସମୟ ମାଙ୍କଡ଼ ନ ଆସିବାରୁ କୁମ୍ଭୀର କହିଲା, ଆରେ ସାଙ୍ଗ, କଲିଜା ଆଣିବାକୁ ଏତେ ସମୟ କାହିଁକି? ଜଲ୍ଦି ଜଲ୍ଦି ଆଣ, ମୋ ସ୍ତ୍ରୀ ପାଇଁ ନେଇକି ଯିବା, ସେ ବହୁତ ଖୁସି ହେବ। ମାଙ୍କଡ଼ ଦୂରରୁ ସବୁ ଦେଖି ହସିକି କହିଲା, ବୋକା କୁମ୍ଭୀର, ତୁ ମୋତେ ସାଙ୍ଗ ନାଁରେ ବିଶ୍ୱାସଘାତ କଲୁ। କିଏ କ'ଣ ନିଜ କଲିଜାକୁ ବାହାର କରିପାରେ ଓ ତାକୁ ଗଛରେ ରଖିପାରେ? ଏହା ତ କେବଳ ତୁମ ଭଳି ବିଶ୍ୱାସଘାତ ସାଙ୍ଗଠୁ ବଞ୍ଚିବାର ଯୋଜନା ଥିଲା। ଏବେ ଏଠୁ ପଳାଅ ଓ କେବେ ଏଠିକୁ ଆସିବନି। କୁମ୍ଭୀର ଏସବୁ ପାଇଁ ବହୁତ ଲଜ୍ଜିତ ହେଲା ଓ କାନ ମୁଣ୍ଡ ଆଉଁସି ଘରକୁ ଗଲା। ଏଇ ଗପରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚେ।